আজি ସନ୍ଧ୍ୟାର 5ଟି ବଡ଼ ଖବର ଉପରେ ନଜର ପକାଇବା। ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଖବର ବହୁତ ବଡ଼ ଖୁସିର ଖବର କହିଲେ ଚଳେ। ନୂଆଖାଇରେ ସରକାରଙ୍କ ବଡ଼ ଭେଟି ରହିଅଛି। ନୂଆଖାଇରେ ସିଏମ୍ କିଷାନର ପ୍ରଥମ କିସ୍ତି ଟଙ୍କା ମିଳିବ। ରାଜ୍ୟର ସମସ୍ତ ଜିଲ୍ଲାରୁ ଜିଲ୍ଲାପାଳମାନେ ଭିଡ଼ିଓ କନଫରେନ୍ସ ଜରିଆରେ ଯୋଗ ଦେଇଛନ୍ତି। ଇ-ଚାଷ ଆପ୍ ଜରିଆରେ ଡିଜିଟାଲ ଫସଲର ସର୍ବେକ୍ଷଣ କରାଯାଉଛି, ଯେଉଁଥିରେ କୃଷକଙ୍କ ଫସଲ ଓ ଚାଷ ଜମିର ତଥ୍ୟ ସରକାରଙ୍କ ପାଖରେ ପହଞ୍ଚି ପାରୁଛି। ସେହି ଆଧାରରେ ଚାଷୀମାନେ ସିଏମ୍ କିଷାନ ତଥା ଅନେକ ଅନ୍ୟ ଯୋଜନା ଅନ୍ତର୍ଗତ ଆର୍ଥିକ ସୁବିଧା ପାଇପାରିବେ। ସିଏମ୍ କିଷାନ ଟଙ୍କା ଏବଂ ଅନ୍ୟ ଯୋଜନା ଟଙ୍କା ମୁଖ୍ୟମନ୍ତ୍ରୀ ବହୁତ ଶୀଘ୍ର ଆପଣମାନଙ୍କୁ ଦେବାକୁ ଯାଉଅଛନ୍ତି। ଦ୍ୱିତୀୟ ଖବର ଉପରେ ନଜର ପକାଇବା। ଭିଜିବ ଓଡ଼ିଶା। 5 ତାରିଖରେ ଲଘୁଚାପ ରହିଅଛି। କେଉଁ କେଉଁ ଜିଲ୍ଲାରେ ଲଘୁଚାପ ରହିଅଛି ତାହା ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହେଁ। ଏହାର ପ୍ରଭାବରେ 5ରୁ 7 ତାରିଖ ଯାଏଁ ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଅଛି। ତୃତୀୟ ଖବର ଉପରେ ନଜର ପକାଇବା। ହାଇକୋର୍ଟରେ ଅନେକ ପଦ ଖାଲି ଅଛି। ଓଡ଼ିଶା ହାଇକୋର୍ଟ ତରଫରୁ ପୁଣି ଆସିଛି ଏକ ବଢ଼ିଆ ନିଯୁକ୍ତି ସୁଯୋଗ। ଜୁନିୟର ଗ୍ରେଡ୍ ଟାଇପିଷ୍ଟ, ଡାଟା ଏଣ୍ଟ୍ରି ଅପରେଟର DEO ପଦ ପୂରଣ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଚତୁର୍ଥ ଖବର ଉପରେ ନଜର ପକାଇବା। ଆର୍ଜିକର ମେଡିକାଲ କଲେଜର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷ ଗିରଫ ହୋଇଛନ୍ତି। କୋଲକାତାର ଆର୍ଜିକର ମେଡିକାଲ କଲେଜର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କୁ CBI ଗିରଫ କରିଛି। ଦୁର୍ନୀତି ମାମଲାରେ ଘୋଷଙ୍କ ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହା ପୂର୍ବରୁ CBI ଘୋଷଙ୍କୁ 15 ଦିନରୁ ଅଧିକ ପଚରାଉଚରା କରିଥିଲା। କେବଳ ଏତିକି ନୁହେଁ, ଦୁର୍ନୀତି ମାମଲାରେ ଘୋଷ ଏବଂ ତାଙ୍କର ଘନିଷ୍ଠ ବ୍ୟକ୍ତିଙ୍କ ଉପରେ CBI ମଧ୍ୟ ଟାର୍ଗେଟ କରିଥିଲା। ବର୍ତ୍ତମାନ ସନ୍ଦୀପ ଘୋଷଙ୍କୁ ପୋଲିସ ଗିରଫ କରିଛନ୍ତି। ପଞ୍ଚମ ଖବର ଉପରେ ନଜର ପକାଇବା। ବନ୍ଦା ହେଲେ ନକଲି ପୋଲିସ ଇନ୍ସପେକ୍ଟର। ପୋଲିସ ଇନ୍ସପେକ୍ଟର ପରିଚୟ ଦେଇ ଯୁବତୀମାନଙ୍କୁ ପ୍ରେମ ଜାଳରେ ଫସାଇ ବିବାହ କରୁଥିଲେ। ଶାରୀରିକ ସମ୍ପର୍କ ରଖିବା ସହ ସେମାନଙ୍କଠାରୁ ଟଙ୍କା ଠକି ନେଉଥିଲେ। ଏଭଳି ଜଣେ ନକଲି ଇନ୍ସପେକ୍ଟରଙ୍କୁ ଖଣ୍ଡଗିରି ଥାନା ପୋଲିସ ଗିରଫ କରିଛି। ଅଭିଯୁକ୍ତ ହେଲେ ଭଦ୍ରକର 55 ବର୍ଷୀୟ ସୁବାସ ଚନ୍ଦ୍ର କହଁର। ଏମିତି ପ୍ରତିଦିନ ବଡ଼ ଖବର ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଚ୍ୟାନେଲକୁ ନ୍ୟୁଜ୍ 17 ଓଡ଼ିଶାକୁ ଦୟାକରି ସବସ୍କ୍ରାଇବ୍ ରଖନ୍ତୁ। ଏମିତି ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଧନ୍ୟବାଦ।